ସବୁବେଳେ ସମାନ ନଥାଏ। ସେ ମଣିଷ ହେଉ କି ସମୟ। କେତେ ଦିନ ବଞ୍ଚିବା ତାହା ଆମ ହାତରେ ନାହିଁ, କିନ୍ତୁ କେମିତି ବଞ୍ଚିବା ସେଇଟା ଆମ ହାତରେ ଅଛି। ପଇସା ଦୁନିଆର ଏମିତି ଗୋଟେ ଜିନିଷ ଯାହାକୁ ଲୋକ ଛୁଇଁବା ପୂର୍ବରୁ ଜାତିପାତି ଦେଖନ୍ତି ନାହିଁ। ଏଇଟା କେଉଁ ଜାତିର, ଦଳିତର ନା ବ୍ରାହ୍ମଣର, ଧନୀର ନା ଗରିବର, ଆକୁ ଛୁଇଁବା ପୂର୍ବରୁ ହାତ ଧୋଇଥିଲେ କି ନାହିଁ ତାକୁ କିଛି ବି ଫରକ ପଡ଼ିବନି। ଯଦି ବନିବାର ଅଛି, ଯଦି ଏହି ପଇସା ପରିବନ, ନିଜ ନିଜକୁ ଏମିତି ସ୍ଥାନରେ ରଖ, ତୁମେ କୌଣସି ଜାତିର ହୋଇଥାଅ ନା କାହିଁକି, ତୁମେ ଯେଉଁ ଧର୍ମର ବି ହୋଇଥାଅ ନା କାହିଁକି, ତୁମକୁ ଛୁଇଁବା ପାଇଁ ୟା ତ ତୁମକୁ ପାଇବା ପାଇଁ ସେମାନେ ଯେମିତି ବାଧ୍ୟ ହେବେ। ଯେତେ ଅସୁବିଧା ହେଲେ ମଧ୍ୟ ଡର ଲାଗୁନି। ଡର ତ ସେମାନଙ୍କୁ ଲାଗୁଛି ଯେଉଁମାନେ ମୋ ସାଥିରେ ଛଳନା କରିବା ପାଇଁ ଜଗି ବସିଛନ୍ତି। ଯାହା ତୁମକୁ ଖରାପ ଲାଗୁଛି ତାକୁ ତ୍ୟାଗ କର। ସେଇଟା କର୍ମ ହେଉ କି ସେଇଟା ତୁମର ବିଚାର ହେଉ। ସବୁ କିଛି କହିଲା ପରେ ବି ଯଦି କେହି ନ ବୁଝିପାରିବ, ଯଦି ତେବେ ନିଜେ ଭୁଲ ହେବାଟା ହିଁ ଠିକ୍ କଥା। ତୀରକୁ ଆଗକୁ ଛାଡ଼ିବା ପୂର୍ବରୁ ପଛକୁ ଟାଣିବାକୁ ପଡ଼ିଥାଏ। ଠିକ୍ ସେମିତି ହିଁ ଭଲ ଦିନ ଦେଖିବା ପାଇଁ ଖରାପ ଦିନ ସାଥିରେ ଲଢ଼ିବାକୁ ପଡ଼ିଥାଏ। ତୁମ ବିଷୟରେ ଖରାପ ଚିନ୍ତା ସେମାନେ କରନ୍ତି ଯାହାର ତୁମେ ଉପକାର କରିଥିବ। ଭରସା କେବଳ ଠେକୁଆ ଉପରେ କର। କଇଁଚ ତ କେବଳ ବହି ଆଉ କାହାଣୀରେ ହିଁ ଜିତନ୍ତି। ମଣିଷର ଚିନ୍ତାଧାରା ହିଁ ମଣିଷକୁ ରାଜା କରିଥାଏ। ଜରୁରୀ ନାହିଁ ଯେ ସମସ୍ତଙ୍କ ପାଖରେ ଡିଗ୍ରୀ ରହିବା ଉଚିତ। ତୁମର ଭଲ ସମୟ ସେମାନଙ୍କୁ ଦିଅ ଯେଉଁମାନେ ତୁମର ଖରାପ ସମୟରେ ତୁମ ସାଥିରେ ଥିଲେ, କିନ୍ତୁ ପ୍ରମାଣ କରିବା ଚକରେ ତୁମ ସମୟ ନଷ୍ଟ କର ନାହିଁ। କର୍ମର ଗଣିତ ଭଲ କରିବୁ ଯଦି ତୁମର ଭଲ ହିଁ ହେବ। କେବେ କେବେ ଲୋକମାନେ ତୁମକୁ ଅସୁବିଧାରେ ପକାଇବା ପାଇଁ ଖାଲି ଠେଲନ୍ତି ନାହିଁ, ସାହାରା ବି ଦିଅନ୍ତି। କେବେ ବି ହାର ମାନ ନାହିଁ। କେଜାଣି ସଫଳତା ତୁମର ଆଉ ଥରେ ଚେଷ୍ଟାକୁ ଅପେକ୍ଷା କରିଥିବ। ଡର କ'ଣ ପାଇଁ? ଆଜି ନାହିଁ ତ କାଲି ନିଶ୍ଚୟ ମରିବାକୁ ପଡ଼ିବ। ସତ୍ୟର ଗାଡ଼ିରେ ବସିବ ଯଦି କଷ୍ଟର ଷ୍ଟେସନ ତ ନିହାତି ଆସିବ। ସବୁବେଳେ ବ୍ୟସ୍ତ ରୁହ, କାହିଁକି ନା ତୁମ ପାଖରେ ଉଦାସ ହେବା ପାଇଁ ସମୟ ନଥାଉ। ଯଦି ତୁମେ ପ୍ରୟାସ କରିବା ନାହିଁ ତ ତୁମେ ଜାଣିପାରିବ ନାହିଁ ତୁମେ କରିପାରିଥାନ୍ତ କି ନାହିଁ। ଏମିତିକା ମଣିଷ କେବେ ବଦଳି ପାରିବ ନାହିଁ ଯାହାକୁ ନିଜ ବ୍ୟବହାରରେ ଦୋଷ ଦେଖାଯାଉନଥିବ। ଜୀବନରେ କିଛି ବି ଭରସା ନାହିଁ। ଜାଣେ ନାହିଁ କେବେ ଆଉ କେତେବେଳେ କେଉଁ ପରିସ୍ଥିତିରେ ଆସି ପହଞ୍ଚିବ। ସମୟ ଆଉ ଭାଗ୍ୟ ଦୁଇଟି ଯାକ ପରିବର୍ତ୍ତନଶୀଳ। ଏଥିରେ କେବେ ବି ଅହଙ୍କାର କରିବ ନାହିଁ। ଜୀବନରେ ଏମିତି ବି ପରିସ୍ଥିତି ଆସିବ, ତାକୁ ସହିବା ଅପେକ୍ଷା ଆଉ କିଛି ବି ରାସ୍ତା ନାହିଁ। କାହାକୁ ନିଜର ଭାବୁଛ ଯଦି ହୃଦୟର ସହିତ ମାନ। ଦେଖାଣିଆ ସମ୍ପର୍କ ଖୁସିକୁ ନଷ୍ଟ କରିଦେବ। କିଛି ଲୋକ ଚପଲ ପରି ହେଇଥାନ୍ତି, ସାଥିରେ ତ ଚାଲନ୍ତି କିନ୍ତୁ ପଛପଟେ କାଦୁଅ ଛିଟକେଇଥାନ୍ତି। ଯେତେ ପାରୁଛ ସେତେ ଚୁପ୍ ରହିବାଟା ହିଁ ଭଲ, କାହିଁକି ନା ସବୁଠାରୁ ଅପରାଧ ତ ମଣିଷର ଜୀବ ହିଁ କରେଇଥାଏ। ମଣିଷ ଯେତେବେଳେ ବିଶ୍ୱାସ କରେ ସେତେବେଳେ ସେ ପଥରକୁ ବି ପୂଜା କରିଥାଏ, ଆଉ ସେତେବେଳେ ସେ ପଥର ହୋଇଯାଉଛି ଯେତେବେଳେ ସେ ଭାଙ୍ଗି ପଡ଼ୁଛି। ଇଜ୍ଜତ କେବେ ବି ଗୋଟେ ମଣିଷକୁ ଦିଆଯାଏ ନାହିଁ। ଇଜ୍ଜତ ତ ସ୍ୱାର୍ଥକୁ ଦିଆଯାଏ। ସ୍ୱାର୍ଥ ସରିଗଲା ତ ଇଜ୍ଜତ ବି ସରିଗଲା। ଏଇଟା ହିଁ ଦୁନିଆର ସତ କଥା। ମଣିଷର ଭୁଲ ହେଇଯିବ ଯଦି ସେ ସୁଧୁରି ପାରିବ, କିନ୍ତୁ ମଣିଷ ହିଁ ଖରାପ ହେଇଥିବ ସେ କେବେ ବି ସୁଧୁରି ପାରିବ ନାହିଁ। ନିଜ ଜୀବନରେ ଲୋକମାନଙ୍କୁ ଏତେ ବି ହକ୍ ଦିଅ ନାହିଁ ଯେ କେହି ବି ଆସିକି ତୁମକୁ ଭାଙ୍ଗି ଦେଇକି ଚାଲିଯିବ। କିଛି ଲୋକ ଇଜ୍ଜତ ଗଲା ପରେ ବି କ୍ଷମା ମାଗନ୍ତି ନାହିଁ। ସେମାନେ ତ ଏଇଥିପାଇଁ କ୍ଷମା ମାଗନ୍ତି କାହିଁକି ନା ତାହାର ସତ ଧରା ପଡ଼ିଲା।